ସୁଭଦ୍ରା ଯୋଜନା ଟଙ୍କା ଯଦି ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣଙ୍କ ସେଟା ଡିଫଲ୍ଟ ଅଛି, ଆପଣ ପାଇବା ପାଇଁ ଇଲିଜିବଲ୍ ଅଛନ୍ତି, ତ ଆପଣ କ'ଣ କରିପାରିବେ? ପ୍ରଥମ କଥା ଆପଣ ଯାଇକି ନିଜର ବ୍ୟାଙ୍କର ସିଡିଂ ଚେକ୍ କରନ୍ତୁ। ଆଧାର ସାଙ୍ଗରେ ନିଜ ବ୍ୟାଙ୍କ ସିଡିଂ ଚେକ୍ କରନ୍ତୁ, କାରଣ ଆପଣଙ୍କ ପଇସା ଅଲରେଡି ସେ ବ୍ୟାଙ୍କକୁ ପଳେଇଥିବ। ମୁଁ ବହୁତ ଲୋକଙ୍କର ଏମିତି ଦେଖିଛି, ସେମାନେ କହୁଛନ୍ତି ମୁଁ ଏଇ ବ୍ୟାଙ୍କ ଦେଇଛି ଯେ ମୋର ଏପର୍ଯ୍ୟନ୍ତ ପଇସା ମୋ ପାଖକୁ ପହଞ୍ଚିନି, କିନ୍ତୁ ଅଲରେଡି ସେମାନଙ୍କ 2ଟା କିସ୍ତି ଅଲଗା ବ୍ୟାଙ୍କକୁ ପଳେଇଛି। ତ ଆପଣ ନିଜେ କେମିତି ଜାଣିପାରିବେ ନିଜ ଫୋନରେ, ନିଜ ଲ୍ୟାପଟପ୍ରେ ବା କମ୍ପ୍ୟୁଟର ନିଜେ କେମିତି ଜାଣିପାରିବେ ଯେ ଆପଣଙ୍କର ସୁଭଦ୍ରା ଯୋଜନା ପଇସା କେଉଁ ବ୍ୟାଙ୍କକୁ ଯାଇଛି ବା ଆପଣଙ୍କର ପଇସାଟା କେଉଁ ବ୍ୟାଙ୍କକୁ ଆସିଛି, ଆପଣ କେମିତି ଜାଣିବେ? ସେଇଟା କୁହାଯାଏ ଆଧାର ଆଉ ବ୍ୟାଙ୍କର ସିଡିଂ। ଆଧାର ସିଡିଂ ଆପଣ କେମିତି ଜାଣିପାରିବେ କେଉଁ ବ୍ୟାଙ୍କକୁ ଆପଣଙ୍କର ଅଛି? ତ ଆପଣ ଡେରି ନ କରି ମୋ ଚ୍ୟାନେଲକୁ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେଠି ବହୁତ ପ୍ରକାର ଜିନିଷ ମୁଁ ଦେଇଛି, ସୁଭଦ୍ରାର ବହୁତ ଅଛି ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଆ ପାଇଁ କ'ଣ ଆପଣ କରିପାରିବେ, କେମିତି ଆପଣ ନିଜ ଆଧାର କାର୍ଡ଼ରେ ଆପଣ ନିଜେ ଚେକ୍ କରିପାରିବେ ଯେ ମୋର ବ୍ୟାଙ୍କଟା କେଉଁ ଆକାଉଣ୍ଟକୁ ଲିଙ୍କ ଅଛି ଆଉ ମୋ ସୁଭଦ୍ରା ପଇସା କେଉଁଠିକି ଆସୁଛି। ଆପଣ ଚାହିଁଲେ ଯେଉଁମାନଙ୍କର ମିଳିନଥିବ, ମୁଁ ଆଶା କରୁଛି ପ୍ରାୟ ସେମାନଙ୍କର ପଇସା ସେଠିକି ପଳେଇଥିବ, ଆପଣ ଜାଣିପାରିବେ। ତ ଡେରି ନ କରି ଚ୍ୟାନେଲକୁ ଆସନ୍ତୁ। ଚ୍ୟାନେଲରେ ମୁଁ ବହୁତ ଭିଡ଼ିଓ ଅଛି, ଚ୍ୟାନେଲରେ ଆପଣ ସିଡିଂ ଭିଡ଼ିଓ ଦେଖିଦିଅନ୍ତୁ ଆଉ ଜାଣିପାରିବେ ଆପଣଙ୍କ ଆଧାର କେଉଁ ବ୍ୟାଙ୍କକୁ ସିଡିଂ ଅଛି, ପଇସାଟା କେଉଁଠିକି ଆସିଛି। ତ ନିଜ କାମ ନିଜେ କରନ୍ତୁ। ଜୟ ଜଗନ୍ନାଥ।